ବିଦାୟ ନେଇଛି ବର୍ଷ 2023 ଆଉ 2024କୁ ସ୍ୱାଗତ କରି ବର୍ତ୍ତମାନ ସବୁଠି ଉତ୍ସବ ମୁଖର ହୋଇ ଉଠିଛି ରାଜଧାନୀ ଏବଂ ନୂଆ ବର୍ଷକୁ ନିଜ ପରିବାର ଓ ନିଜ ସମ୍ପର୍କୀୟଙ୍କ ସହ ପାଳନ କରିବାକୁ ଯେମିତି ଲୋକଙ୍କ ଭିତରେ ମଧ୍ୟ ଗୋଟେ ଅଲଗା ପ୍ରକାର ଉତ୍କଣ୍ଠା ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ନନ୍ଦନକାନନରେ, ଯେଉଁଠିକି ସାଧାରଣତଃ ସୋମବାର ନନ୍ଦନକାନନ ବନ୍ଦ ରୁହେ, କିନ୍ତୁ ନୂଆ ବର୍ଷକୁ ଦୃଷ୍ଟିରେ ରଖି ନନ୍ଦନକାନନ ଆଜି ଖୋଲା ଅଛି। ଆଜି ସୋମବାର, ଆଜି ନନ୍ଦନକାନନ ଖୋଲା ଅଛି ଏବଂ ଅନେକ ସମୟରେ ଯେମିତି ପର୍ଯ୍ୟଟକମାନଙ୍କର ଭିଡ଼ ରୁହେ କ୍ୱଚିତ, ବର୍ତ୍ତମାନ ସେତିକି ଭିଡ଼ ବର୍ତ୍ତମାନ ଯାଏଁ ହୋଇନାହିଁ ସତ, କିନ୍ତୁ ଯେହେତୁ ଆଜି ସୋମବାର ନନ୍ଦନକାନନ ଖୋଲା ଅଛି, ଯେଉଁମାନେ ଜାଣିଛନ୍ତି ସେମାନେ ଆଜି ନିଜ ପରିବାର ଓ ନିଜ ସମ୍ପର୍କୀୟଙ୍କ ସହ ନନ୍ଦନକାନନ ଆସୁଛନ୍ତି। ନିଜ ସମ୍ପର୍କୀୟଙ୍କ ସହ ନନ୍ଦନକାନନ ବୁଲି ଖାଇବା ପିଇବା ମଜ ମସ୍ତି କରି ନୂଆ ବର୍ଷକୁ କେମିତି ଭଲରେ କାଟିବେ ତା ପାଇଁ ମଧ୍ୟ ସେମାନେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଇଏ ଯେଉଁ ନୂଆ ବର୍ଷକୁ ପାଳନ କରିବାର ଲୋକଙ୍କ ଭିତରେ ଏଇ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ଇଏ ନନ୍ଦନକାନନରେ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବେ ନିଜର ପରିବାର ଓ ନିଜ ସାଙ୍ଗସାଥୀଙ୍କ ସହ ନିଜର ସମ୍ପର୍କୀୟଙ୍କ ସହ ଲୋକେ ଆସୁଛନ୍ତି ନନ୍ଦନକାନନକୁ ବୁଲୁଛନ୍ତି। ଏବଂ ସକାଳୁ ବେଶ ସେତିକି ଭିଡ଼ ଲାଗିନାହିଁ ସତ, କିନ୍ତୁ ଲୋକଙ୍କ ଭିତରେ ସେଇ ନୂଆବର୍ଷ ପାଳନ କରିବାର ଯେଉଁ ଉତ୍ସାହଟା ରହିଛି ସେ ବର୍ତ୍ତମାନ ଆଜି ଆସିଛନ୍ତି ଏବଂ ବୁଲାବୁଲି କରି ଯିବାକୁ ମଧ୍ୟ ନିଜ ପରିବାର ଓ ନିଜ ସମ୍ପର୍କୀୟଙ୍କ ସହ ବୁଲି ନୂଆବର୍ଷ ପାଳନ କରିବାକୁ ମଧ୍ୟ ଆଗେଇ ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା ତେବେ ଆଜ୍ ନୟା ସାଲ୍ ହେ, ଆଜ୍ ନୟା ସାଲ୍ ହେ, କେସେ ଆପ ଲୋକ ନୟା ସାଲ୍ କୁ ଏନ୍ଜୟ କରନେ ୱାଲେ ହେ, ୟେ ନନ୍ଦନକାନନ ଆଏ ହେ, କ୍ୟା ଲାଗ ରହା ହେ ଆପକୁ? ହମ ଲୋକ ହିନ୍ଦୀ ମାଲୁମ ନହିଁ ହୈ। ଯେମିତିକି ଶୁଣୁଥିଲେ ଏପଟେ ଆପଣ ଦେଖିପାରୁଥିବେ କିଭଳି ଭାବେ ଧୀରେ ଧୀରେ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି ଏବଂ ନିଜ ପରିବାର ନିଜ ସାଙ୍ଗସାଥୀଙ୍କ ସହ ନୂଆବର୍ଷ ପାଳନ କରିବାର ଯେଉଁ ଇଚ୍ଛା, ଯେଉଁ ତାଙ୍କର ଯେଉଁ ଖୁସି ବର୍ତ୍ତମାନ ସେମାନେ ପାଳିବାକୁ ଯାଉଛନ୍ତି। ହାପି ନ୍ୟୁ ଇୟର୍ ସାର୍, ଆଜି ନୂଆବର୍ଷ କେମିତି ନିଜ ପରିବାର ସହିତ ପାଳନ କରିବେ? ନନ୍ଦନକାନନ ଆସିଛନ୍ତି ବୁଲିବା ପାଇଁ, କ'ଣ କହିବେ? ହମ ଲୋକ ଆପଣ ପରିବାର ସହ ନନ୍ଦନକାନନ ଘୁମନେ ଆଏ ନ୍ୟୁ ଇୟର ପେ। हम दो फैमिली हैं सारे, हमारे साथ परिवार वाले जी। वैसे नंदनकानन जो जू है वो सोमवार को बंद रहता है नॉर्मली, लेकिन ये न्यू ईयर के लिए आज खुला हुआ है, आप लोग आए हैं घूमने के लिए, क्या बोलना चाहेंगे? बहुत अच्छी बात है कि आज खुला है, हम लोग तो आने वाले थे लेकिन हम लोग को डाउट था कि खुलेगा कि नहीं खुलेगा, और खुला है इसलिए हम काफी खुश है इस चीज के लिए। परिवार के साथ ये जो सेलिब्रेशन करने का, ये नया साल जो सेलिब्रेट कर रहे हैं, कैसा फील हो रहा है? हर दिन तो आप काम करते हैं, अपनी बिजी शेड्यूल में रहते हैं, लेकिन आज जो छुट्टी का दिन है वो परिवार के साथ आप बिता रहे हैं। हम लोग सिर्फ नंदनकानन घूमने के लिए बहुत दूर से झारसुगड़ा से आए हैं, और बहुत अच्छा लग रहा है कि आज खुला है और यहाँ अभी जाएंगे घूमने के लिए। निहाति भावे शुणुले दूर आसी निज द्वंद्वे काले नंदनकानन खोला अच्छी कि नहीं, ଆମେ ପୁଣି ଥରେ ରିଆକ୍ସନ୍ ମଧ୍ୟ ନେବାକୁ ଚାହିଁବା ଯେ ସମସ୍ତେ ଭାବୁଥିଲେ ଯେମିତିକି ଜାଣିଛନ୍ତି ଯେ ସୋମବାର ନନ୍ଦନକାନନ ବନ୍ଦ ରୁହେ, କିନ୍ତୁ ଆଜି ଖୋଲା ଅଛି, ଯେତେବେଳେ ତାଙ୍କ ଭିତରେ ଗୋଟେ ଅଲଗା ଖୁସି ଅଛି, ଛୋଟ ଛୋଟ ପିଲାଙ୍କୁ ନିଜ ପୁଅଙ୍କୁ ମଧ୍ୟ ନେଇ ସାଙ୍ଗରେ ଆସୁଛନ୍ତି। ସାର୍, ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସାଧାରଣତଃ ସୋମବାର ବନ୍ଦ ରୁହେ ନନ୍ଦନକାନନ, କିନ୍ତୁ ଆଜି ନନ୍ଦନକାନନ ଖୋଲା ଅଛି ପର୍ଯ୍ୟଟକମାନଙ୍କ ପାଇଁ, କାହିଁକି ନା ନୂଆବର୍ଷ, କେମିତି ନୂଆବର୍ଷ ପାଳନ କରୁଛନ୍ତି ପରିବାର ସହିତ ନା କ'ଣ? ହଁ, ପରିବାର ସହିତ ଆମେ ଧୁମଧାମରେ ପାଳନ କରୁଛୁ, କାରଣ ନୂଆବର୍ଷ ଏକ ସ୍ପେଶିଆଲ ଡେ, ସେଥିପାଇଁ ପୁଅକୁ ସାଙ୍ଗରେ ଧରିକିରି ଆସିଛି, ଆଉ ଛାତ୍ରମାନଙ୍କୁ ମଧ୍ୟ ସାଙ୍ଗରେ ଧରିକିରି ଆସିଛି, ଛାତ୍ରମାନେ ଅଛନ୍ତି, ବହୁତ ଧୁମଧାମରେ ପାଳନ କରୁଛୁ। ବା, ହାପି ନ୍ୟୁ ଇୟର, କ'ଣ କହିବେ? ଆଜି ନୂଆବର୍ଷରେ ବୁଲିବାକୁ ଆସିଛନ୍ତି ପାପାଙ୍କ ସହିତ ବାହାରକୁ ବୁଲିବାକୁ? ହଁ, ଆସିଛି, ମୋର ବୁଲିବାକୁ ଇଚ୍ଛା ହେଲା, ସେଥିପାଇଁ ପଳେଇ ଆସିଛି। କେମିତି ଲାଗୁଛି ବୁଲିବାକୁ ଆସିକି? ହଁ, ବହୁତ ମଜା ଲାଗୁଛି, ଆଉ ମୋତେ ବହୁତ ଭଲ ଲାଗୁଛି ଏଇଠିକି ଆସିଛି ବୁଲିବାକୁ। ନିହାତି ଭାବେ ଶୁଣୁଥିଲେ ନିଜର ପରିବାର ନିଜର ସମ୍ପର୍କୀୟ ବର୍ତ୍ତମାନ ନୂଆବର୍ଷ ପାଳନ କରିବା ପାଇଁ, ଯେଉଁଠି ସମସ୍ତେ ନିଜର ବ୍ୟକ୍ତିଗତ ଜୀବନରେ ନିଜର ବ୍ୟସ୍ତବହୁଳ ଜୀବନରେ ରହୁଥିଲେ, ଆଜି ସେତେବେଳେ ନୂଆବର୍ଷରେ ଯେତେବେଳେ ଛୁଟି ପାଇଛନ୍ତି, ଏ ନନ୍ଦନକାନନରେ ମଧ୍ୟ ଲୋକଙ୍କର ଭିଡ଼ ଧୀରେ ଧୀରେ ଜମିବା ଆରମ୍ଭ ହେଉଛି, କାହିଁକି ନା ନନ୍ଦନକାନନ ବନ୍ଦ ରୁହେ କିନ୍ତୁ ଆଜି ଖୋଲା ଅଛି, ଆଉ ସକାଳୁ ସକାଳୁ ବେଶୀ ଭିଡ଼ ଅବଶ୍ୟ ଜମି ନଥିଲା, କିନ୍ତୁ ଧୀରେ ଧୀରେ ସମୟ ଗଡ଼ିବା ସହିତ ଯେତେବେଳେ ସମୟ ଗଡ଼ିକରି ଚାଲିଛି, ପର୍ଯ୍ୟଟକମାନଙ୍କର ମଧ୍ୟ ସେମିତି ଭିଡ଼ ଧୀରେ ଧୀରେ ଜମିବାକୁ ଲାଗୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହ ବିଶ୍ୱନାଥ ବିଷୋଇ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।